ଏହାକୁ ଦେଖି ମନରେ ଆନନ୍ଦ ଲହରି ଖେଳି ଯାଉଥିଲା। ସତେଜ ପରି ଏମାନେ ସପ୍ତସଜ୍ୟାକୁ ଦେଖି ଯାଉଥିବା ଦର୍ଶକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆଗେଇ ଆସୁଛନ୍ତି। ଏମାନଙ୍କର ଦୁଇ ବାହୁବେଲି ଅଭ୍ୟର୍ଥନାର ବାଇକ୍ ନ ଟାଣିବାରୁ ଜଣକୁ ଓହ୍ଲେଇଯିବାକୁ ପଡ଼ିଲା ଏବଂ ମୁଁ ନିଜେ ଓହ୍ଲେଇ ସପ୍ତସଜ୍ୟା ଅଭିମୁଖେ ପାଦରେ ଚାଲି ଚାଲି ଯାଉଥାଏ। ସପ୍ତସଜ୍ୟାର ବର୍ଣ୍ଣନା ତ ଶୁଣିଥିଲୁ ହେଲେ ଦେଖିନଥିଲୁ। ଏଇଠୁ ଏଇ ଝରଣାମାନଙ୍କର କୁଳୁ କୁଳୁ ଶବ୍ଦ ଶୁଣି ସପ୍ତସଜ୍ୟାର ଆନନ୍ଦମୟ ପରିବେଶ ସଠିକ୍ ବାରି ହେଉଥିବ। ବାଟରେ ଯିବା ସମୟରେ ଆପଣ ଦେଖିବେ ଝରଣାମାନେ କୁଳୁ କୁଳୁ ନାଦ କରି ବହି ଚାଲୁଥିବେ। ସତେଜ ପରି ଏମାନେ ଶାସ୍ତ୍ରୀୟ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ନିମନ୍ତ୍ରଣ କରିବାରେ ଲାଗିଛନ୍ତି। ସୁନ୍ଦର ଦୃଶ୍ୟ। ଉଠାଣିଆ ରାସ୍ତା ପାଦରେ ଚାଲି ଚାଲି ଯିବାକୁ ପଡ଼ିଲା। ପାହାଡ଼କୁ କାଟି କୁନି କୁନି ଝରଣାମାନେ ଅବିରତ ଭାବେ ବହି ଚାଲିଛନ୍ତି। କଥାରେ ଅଛି ଧୀର ପାଣି ପଥର କାଟେ, ସେଇ ନ୍ୟାୟରେ ଏମାନେ ପଥରକୁ କାଟି ଉଚ୍ଚତର ପାହାଡ଼ର ଅଗ୍ରଭାଗରୁ ନିମ୍ନତରକୁ ଖସି ଆସୁଛନ୍ତି। ମୁଁ ଚାଲି ଚାଲି ଆସୁଥାଏ, ଉଠାଣି ଯୋଗୁଁ ଏମାନେ ମୋତେ ଅଧା ବାଟରେ ଅପେକ୍ଷା କରିଥାନ୍ତି। ମୋତେ ହାଲିଆ ଲାଗୁଥିଲେ ବି ଏ ପ୍ରାକୃତିକ ଝରଣା ଭାରି ଆନନ୍ଦ ଦେଉଥାଏ। ପୁଣି ଆମେ ବାଇକ୍ ଷ୍ଟାର୍ଟ କରି ଉପରକୁ ଚଢ଼ିବା ପାଇଁ ଲାଗିଲୁ। ଦେଖାଯାଉ ଏମିତି ଆଉ ଉଠାଣି ରାସ୍ତାରେ ବାଇକ୍ କେତେ ବାଟ ଯାଉଛି। ଅତି ସୁନ୍ଦର ମନକୁ ଉତ୍ସାହିତ କରିଥାଏ। ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରଜାତିର ଜଙ୍ଗଲୀ ବୃକ୍ଷମାନେ ସେମାନେ ପାଉଥାନ୍ତି, ଭାରି ଆନନ୍ଦ ଲାଗୁଛି। ପରିଶେଷରେ ଆଉ ଆଗକୁ ବାଇକ୍ ଯାଇପାରିବ ନାହିଁ, ଆମେ ଆସି ଏକ ସିଡ଼ି ପାହାଚର ନିମ୍ନ ଭାଗରେ ପହଞ୍ଚିଲୁ। ଏଇଠି ବାଇକ୍ ରଖି ଆଗକୁ ଯିବା ପାଇଁ ଅଗ୍ରସର ହେଲୁ। ଦେଖାଯାଉ ଆଗକୁ ରାସ୍ତା କେତେ ଆନନ୍ଦଦାୟକ। ଏଠି ମଧ୍ୟ ପାହାଡ଼ି ଝରଣାମାନେ କୁଳୁ କୁଳୁ ଶବ୍ଦ କରି ବହି ଚାଲିଛନ୍ତି, ଅତି ସୁନ୍ଦର ଲାଗୁଥାଏ। ନିମ୍ନ ଭାଗରୁ ଯେ ଅଗ୍ରଭାଗ ଯାଏ ଯୁଆଡ଼େ ଦେଖ ପାହାଡ଼ି ଝରଣାମାନେ କୁଳୁ କୁଳୁ ଶବ୍ଦ କରି ବହି ଚାଲିଛନ୍ତି। ତାର ଏକ ସ୍ଥାନରେ କିଛି ପାଣି ଜମିଥିଲା, ସେଠି ଆମେ ଦେଖିବାକୁ ପାଇଲୁ କିଛି ଚିଙ୍ଗୁଡ଼ିମାନେ କିଛି ଦେଖିବାକୁ ପାଇଲୁ। ପାଦରେ ଯିବାକୁ ପଡ଼ିବ, ଦେଖାଯାଉ ପାଦରେ ଗଲେ କେତେ ଆନନ୍ଦଦାୟକ।
ମୋର ବନ୍ଧୁମାନେ ଆଗକୁ ଆଗକୁ ସିଡ଼ିରେ ଚଢ଼ି ମାଡ଼ି ଯାଉଥାନ୍ତି, ମୁଁ ବି ଆଗକୁ ଆଗକୁ ଯିବା ପାଇଁ ଉଦ୍ୟତ ହୋଇଥାଏ, ଅତି ଆନନ୍ଦ ଲାଗୁଥାଏ। ଯେଉଁଆଡ଼େ ବି ଦେଖ ଘଞ୍ଚ ଜଙ୍ଗଲ, ଯେଉଁଆଡ଼େ ବି ଦେଖ ପ୍ରାକୃତିକ ପରିବେଶ, ପ୍ରାକୃତିକ ଗନ୍ଧ, ପ୍ରାକୃତିକର ମହକ, ପ୍ରକୃତି ରାଣୀର ଆଜ୍ଞା।